ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ ପଣପଣାଠାରେ ଥିବା ଫାଲକନ୍ ମେରାଇନ୍ ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟରେ କ୍ଲୋରିନ୍ ଗ୍ୟାସ୍ ଲିକ୍ ଘଟଣାରେ 100ରୁ ଉର୍ଦ୍ଧ୍ୱ ମହିଳା କର୍ମଚାରୀ ଗୁରୁତର ହୋଇପଡ଼ିଥିବା ଅଭିଯୋଗ ହୋଇଛି। ପ୍ଲାଣ୍ଟରେ ପ୍ରୋସେସିଂ କାମ ଚାଲିଥିବା ବେଳେ ରାତି ପ୍ରାୟ 8:30ରେ ଏହି ଅଘଟଣ ଘଟିଥିଲା। ଏଥିରେ ଆକ୍ରାନ୍ତ ମହିଳାମାନଙ୍କୁ ପ୍ରଥମେ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଖନ୍ତାପଡ଼ା ଡାକ୍ତରଖାନାରେ ମାତ୍ର 2 ଜଣ ଡାକ୍ତର ଓ ସ୍ୱଳ୍ପ ସଂଖ୍ୟକ ନର୍ସଙ୍କ ଦ୍ୱାରା ଚିକିତ୍ସା ଆରମ୍ଭ କରାଯାଇଥିଲା। ତେବେ ରୋଗୀଙ୍କ ସଂଖ୍ୟା ଓ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦେଖି ସମସ୍ତ ଆକ୍ରାନ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। 108 ଆମ୍ବୁଲାନ୍ସ ସହ ସାଧାରଣ ଆମ୍ବୁଲାନ୍ସ, ପୋଲିସ ବସ୍ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ଗାଡ଼ିରେ ଅସୁସ୍ଥ ହୋଇପଡ଼ିଥିବା ମହିଳାଙ୍କୁ ବାଲେଶ୍ୱର ହସ୍ପିଟାଲକୁ ଅଣାଯାଇଥିଲା। ହଠାତ୍ ଏତେ ସଂଖ୍ୟକ ଅସୁସ୍ଥଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ସ୍ଥାନାଭାବ ଦେଖାଯାଇଥିଲା। ସମଗ୍ର ମେଡିସିନ୍ ୱାର୍ଡ ସମେତ ବାରଣ୍ଡା ଏମିତିକି ଟ୍ରମା ସେଣ୍ଟରରେ ଅସୁସ୍ଥମାନଙ୍କୁ ରଖାଯାଇ ଚିକିତ୍ସା ଆରମ୍ଭ କରାଯାଇଥିଲା। ଡାକ୍ତରଖାନାର ସମସ୍ତ ଡାକ୍ତର ଓ ନର୍ସଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ଏହା ସହିତ ବହୁ ସ୍ୱେଚ୍ଛାସେବୀ ମଧ୍ୟ ରୋଗୀଙ୍କ ସେବାରେ ଲାଗି ପଡ଼ିଥିଲେ। ଚିକିତ୍ସା ଆରମ୍ଭ ହେବାର କେଇ ଘଣ୍ଟା ମଧ୍ୟରେ ସମସ୍ତ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଆରକ୍ଷୀ ଅଧୀକ୍ଷକ ବି ଯୁଗଲ କିଶୋର କୁମାର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବେନାର୍ଜୀ ପ୍ରସାଦ ଛୋଟରାୟ, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ ପ୍ରମୁଖଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଥିଲେ। ଗ୍ୟାସ୍ ଲିକ୍ ଘଟଣା ସମ୍ପର୍କରେ ଅଭିଯୋଗ ଆସିବା ପରେ ତୁରନ୍ତ ସମସ୍ତ ଅସୁସ୍ଥଙ୍କୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି ବୋଲି ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ କହିଛନ୍ତି। ସମସ୍ତଙ୍କ ଅବସ୍ଥା ସ୍ଥିର ରହିଥିବା ବେଳେ ମୟୂରଭଞ୍ଜ ଓ କଟକରୁ ଅଧିକ ଡାକ୍ତରଙ୍କୁ ବାଲେଶ୍ୱର ହସ୍ପିଟାଲକୁ ଅଣାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ତେବେ ଗ୍ୟାସ୍ ଲିକ୍ ଘଟଣା ସମ୍ପର୍କରେ ତଦନ୍ତ ହେବା ପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ କହିଛନ୍ତି। ଆରାଉଣ୍ଡ 9 o'clock ଆମେ ଇନ୍ଫର୍ମେସନ୍ ପାଇଥିଲେ କି ଏମିତି କିଛି କ୍ଲୋରିନ୍ ଗ୍ୟାସ୍ ଲିକ୍ ହେଇଛି ବୋଲିକି, ଦେନ୍ କ୍ଲୋରିନ୍ ଗ୍ୟାସ୍ ପାଇ ଅଭି ତକ୍ ଦଟ୍ ଫ୍ୟାକ୍ଟ ଇଜ୍ ନଟ୍ କ୍ଲିୟର୍, ବଟ୍ ଇମିଡିଏଟ୍ଲି ଆମ ସ୍ପଟ୍ରେ ଯାଇଥିଲେ ଆଣ୍ଡ ବି ଇଭାକୁଏଟେଡ୍ ଅଲ୍ ଦ ୱାର୍କର୍ସ ଟୁ ନିୟର୍ CHC ଖନ୍ତାପାଡ଼ା ଷ୍ଟେସନ୍ରେ ଯାଇଥିଲେ ଆଣ୍ଡ ଇମିଡିଏଟ୍ଲି ଡକ୍ଟର୍ସ ବି ଆଟେଣ୍ଡ କରିଲେ ଆଣ୍ଡ ବେସ୍ଡ ଅନ୍ ଦ କଣ୍ଡିସନ୍ ବି ଡିସାଇଡେଡ୍ ଟୁ ବ୍ରିଙ୍ଗ ଦେମ୍ ଟୁ DHH। ଆଜ୍ ଅଫ୍ ନାଓ ଆବାଉଟ୍ 100 ପେସେଣ୍ଟସ୍ ଆର୍ ଦେର୍, ଏଭ୍ରିବଡି ଆର୍ ଇନ୍ କନ୍ସିୟସ୍ରେ ଅଛନ୍ତି ଆଣ୍ଡ କଣ୍ଟିନ୍ୟୁଅସ୍ଲି ଟ୍ରିଟମେଣ୍ଟ ବି ହେଉଛନ୍ତି। ଅଲ୍ ଦ ଡକ୍ଟର୍ସ ଡିଷ୍ଟ୍ରିକ୍ଟ ହ୍ୟାଭ୍ ବି ମୋବିଲାଇଜ୍ ଆଣ୍ଡ ମୟୂରଭଞ୍ଜ ବି କିଛି ଡକ୍ଟର୍ସ ଆସୁଛନ୍ତି ଆଣ୍ଡ କଟକରେ ବି ଡକ୍ଟର୍ସ ଆସିବୁ, ବଟ୍ ଆଜ୍ ଅଫ୍ ନାଓ ଏଭ୍ରିବଡି ଇଜ୍ ଷ୍ଟେବଲ୍, ମତଲବ ସମସ୍ତେ କନ୍ସିୟସ୍ରେ ଅଛନ୍ତି। ନାଇଁ ହନ୍ତାପଡ଼ାରେ ଦେଖନ୍ତୁ ଦଟ୍ସ ଏ CHC ଆଣ୍ଡ ମା ଲୋ ଡକ୍ଟର୍ସ ଥିଲେ ଆଣ୍ଡ ଇମିଡିଏଟ୍ଲି ଦେହ ଡାକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ହେଡ୍କ୍ୱାର୍ଟର୍ସରେ ବି CDM ଇମିଡିଏଟ୍ଲି ପହଞ୍ଚିଗଲା ଅଲଙ୍ଗ ୱିଥ୍ ଦ ଟିମ୍ ଆଣ୍ଡ ଅଲଙ୍ଗ ୱିଥ୍ ଦ ହସ୍ପିଟାଲ୍ସ। ନାଇଁ ସେଇଟା ତ ତଦନ୍ତ ପରେ ଆମେ ଜାଣିବୁ ଡିଟେଲ୍ସ। ଓକେ ଦେଖନ୍ତୁ ଫାର୍ଷ୍ଟ ପ୍ରାୟୋରିଟି ଥିଲେ ଇମିଡିଏଟ୍ଲି ସିଫ୍ଟିଂ ଟୁ ନିୟରେଷ୍ଟ ହସ୍ପିଟାଲ୍ ଆଣ୍ଡ ଟ୍ରିଟମେଣ୍ଟ ସେ ପାଇଁ ଆମେ ବସିଛୁ। କ୍ରାଇମ୍ DSP ଉମେଶ କୁମାର ପଣ୍ଡା, ସହଦୀପ ଫୁଣ୍ଡା ଥାନା IIC ପରେଶ ରାଉତ, ଟାଉନ୍ ଥାନା IIC ସରୋଜିନୀ ନାୟକ, ଟ୍ରାଫିକ୍ ଥାନା SI ପ୍ରଶାନ୍ତ ରଣସିଂହ ପ୍ରମୁଖ ଉପସ୍ଥିତ ରହି ଡାକ୍ତରଖାନାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ।